କଥାରେ ଅଛି ଦୃଢ ଇଚ୍ଛାଶକ୍ତି ଓ ଅଦମ୍ୟ ଅଧ୍ୟବସାୟ ବଳରେ ସବୁକିଛି ବି ସମ୍ଭବ ହୋଇପାରେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନୟାଗଡ଼ ସହର ବଲାଙ୍ଗୀବନ୍ଧ ଅଞ୍ଚଳର ଶ୍ରୀଧର ପ୍ରଧାନ। ନିଜର ଦୃଢ ଇଚ୍ଛାଶକ୍ତି ଓ ଅଦମ୍ୟ ଅଧ୍ୟବସାୟ ବଳରେ ନୟାଗଡ଼ର ପରିବେଶ ପ୍ରେମୀ ଶ୍ରୀଧର ଲଣ୍ଡା ପାହାଡ଼କୁ କରିପାରିଛନ୍ତି ସବୁଜିମାମୟ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଜର ଅଦମ୍ୟ ଚେଷ୍ଟା ବଳରେ ଏକଦା ଲଣ୍ଡା ପାହାଡ଼ ଥିବା ନୟାଗଡ଼ର ବଲାଙ୍ଗୀବନ୍ଧ ପାହାଡ଼ ଏବେ ସବୁଜିମାରେ ହସି ଉଠିବା ସହ ପାହାଡ଼ ଉପରେ ଏକ ମନୋରମ ପରିବେଶ ସୃଷ୍ଟି କରିପାରିଛି। ଏ ପାହାଡ଼, ଏଇଟା ତ ପାହାଡ଼ ନୁହଁ, ଇଏ ହେଉଛି ମୁଣ୍ଡିଆ, ଟାଙ୍ଗେରୀ ମୁଣ୍ଡିଆ ନା, ପୁରା ଟାଙ୍ଗରା ମୁଣ୍ଡିଆଟା। ଏଠି କେବଳ କଣ୍ଟା ବୁଦା ବ୍ୟତୀତ ଆଉ କିଛି ନଥିଲା, ତେଣୁ ଏଇଠି ଆ ଭିତରେ ବି ପଶି ହୁଏନି। ଏଠି ପାହାଡ଼ ଉପରେ ଗୋଟେ ଅନୁଷ୍ଠାନ ଅଛି, ଧର୍ମ ଅନୁଷ୍ଠାନ ଅଛି, ସେଠି ପ୍ରତି ବର୍ଷ ହିଁ ଯଜ୍ଞ ହେଉଛି, ଗୋଟେ ଭାଗବତ ଯଜ୍ଞ ହେଉଛି। ସେ ଯଜ୍ଞରେ ମୁଁ ଦୀର୍ଘ ବର୍ଷ ଧରିକି ପ୍ରାୟ 2000 ମସିହାରୁ ଏ ଯଜ୍ଞରେ ମୁଁ ସାମିଲ ହେଲି। ସାମିଲ ହେବା ପରେ ବହୁତ ଲୋକ ଆସୁଥିଲେ, ସେ ଲୋକ ଆସିବା ଭିତରେ ଏଇ ଯେଉଁ ପରିବେଶଟାକୁ ଦେଖିକି ନିଜକୁ ଘୃଣା ଲାଗିଲା, ଯେହେତୁ ଏଇଠି ମୋ ଘର, ବାହାରୁ ବହୁତ ଲୋକ ଆସୁଥିଲେ, ଏ ପରିବେଶ ଦେଖି ମୋତେ ଘୃଣା ଲାଗିଲା। ତାପରେ ମୁଁ ମନସ୍ଥ କଲି ଯେ ନାଇଁ, ଏଇଠି ଏ କଣ୍ଟା ବୁଦା ସବୁ ସଫା କରିକି ଆଉ କିଛି ଗଛ ଲଗାଇବା, ଗଛ ଲଗାଇଲେ ଭଲ ହେବ ବୋଲି ସେଇଠୁ ଗୋଟେ ଚିନ୍ତାଧାରା ଆସିଲା। ଆଉ କ'ଣ, ବହୁତ ବର୍ଷ ହେଲା ଭାଇନା ଲଗାଇକି ଗଛ ଫଛ ସାହାଯ୍ୟ କରିକି ତାଙ୍କୁ ଦେଖିକି ଆମେ ଟିକିଏ ସାହାଯ୍ୟ କରିକି ଆସିକି ତାଙ୍କ ସାଙ୍ଗରେ ଲାଗିଛୁ ଆଉ। 200ରୁ ଅଧିକ ଗଛ ଲଗାଇଛନ୍ତି ଭାଇନା, ବହୁତ ପଇସା ବି ଖର୍ଚ୍ଚ କରିଛନ୍ତି, ପାଇପ୍ ଫାଇପ୍ ଲଗାଇବାଠୁ ଧରିକି ସବୁ କାମ ଆଜି ଯାଙ୍କେ ଚାଲିଛି। ବୃତ୍ତିରେ ଜଣେ ଚିତ୍ରକାର ଭାବେ ଜଣାଶୁଣା ଶ୍ରୀଧର ଗଛ ଲଗାଇବାକୁ ନିଜର ଏକ ନିଶା ଭାବେ ଗ୍ରହଣ କରିଥିବା ବେଳେ ଲଣ୍ଡା ପାହାଡ଼ରେ 2000ରୁ ଅଧିକ ଗଛ ଲଗାଇ ନିଜ ଉଦ୍ୟମରେ ଏହି କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ପରିବେଶ ସୁରକ୍ଷା ପ୍ରତି ଶ୍ରୀଧରଙ୍କ ଏହି ମହନୀୟ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଏ ଦିଗରେ ବନ ବିଭାଗ ଶ୍ରୀଧରଙ୍କୁ ସହଯୋଗର ହାତ ବଢ଼ାଇବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ନିବେଦନ କରିଛନ୍ତି। ଶ୍ରୀଧର ଭାଇନା ଯେଉଁଭଳି ଭାବରେ ଗୋଟେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛନ୍ତି, ମାନେ ବାୟୁମଣ୍ଡଳ ଥଣ୍ଡା ରହିବା ସହିତ ଆଉ ମାନେ ଦେଖିଲେ ଜଙ୍ଗଲଟା ବହୁତ ଖୁସି ଲାଗୁଛି। ଏନେଇ ବନ ବିଭାଗ ଯଦି ତାଙ୍କ ପ୍ରତି ଆଖି ଦୃଷ୍ଟିକୁ ନେଇ କିଛି ତାଙ୍କ ସହଯୋଗର ହାତ ବଢ଼ାନ୍ତା, ଆହୁରି ମାନେ ଖୁସି ଲାଗନ୍ତା। ସହରରେ ଦିନକୁ ଦିନ ବୃଦ୍ଧି ପାଉଥିବା କଂକ୍ରିଟ୍ ଜଙ୍ଗଲ ପ୍ରକୃତିର ସବୁଜିମ ପରିବେଶକୁ ଦିନକୁ ଦିନ ନଷ୍ଟ କରୁଥିବା ବେଳେ ନୟାଗଡ଼ ସହରସ୍ଥିତ ବଲାଙ୍ଗୀବନ୍ଧ ପାହାଡ଼ରେ ଶ୍ରୀଧରଙ୍କର ଏହି କୃତ୍ରିମ ସବୁଜ ଜଙ୍ଗଲ ସୃଷ୍ଟି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।